हाय फ्रेंड्स वेलकम टू आवर चैनल। आशा करছি ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ହିଁ ଥିବେ। ତ ବହୁତ ଦିନ ହେଲାଣି ଆମର ବ୍ଲଗ ଚ୍ୟାନେଲରେ କିଛି ବି ଭିଡ଼ିଓ ଆସୁନଥିଲା। ତାର ରିଜନ୍ ହେଉଛି କି କିଛି ତ କଣ୍ଟେଣ୍ଟ ଦରକାର ଆମ ବ୍ଲଗ ଚ୍ୟାନେଲରେ ଭିଡ଼ିଓ ଆଣିବା ପାଇଁ। ଯେହେତୁ ଆମ ପାଖରେ କିଛି କଣ୍ଟେଣ୍ଟ ନଥିଲା, ମୋର ଦେହ ବି ଟିକେ ଖରାପ ଅଛି, ମୁଁ ସେଥିପାଇଁ ଘରକୁ ଆସିଛି। ତ ଏବେ ମୁଁ ମୋ ମାଉସୀଙ୍କ ଘରେ ଅଛି। ତ ଦେଖିପାରୁଥିବେ ମୁଁ ଆଜି ବିଲକୁ ଆସିଛି। କହିଲି କି ଗୋଟେ ବ୍ଲଗଟେ ମାନେ ପକେଇ ପାରିବା, କିଛି ଗୋଟେ ରିଜନ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖିପାରୁଥିବେ ମୁଁ ଏଇଟା ବସିଛି ବିଲ ହିଡ଼ରେ। ତ ମୁଁ ବିଲକୁ ଆସିବା ରିଜନ୍ ହେଉଛି କି ମାଉସୀ ଘର ଧାନ କଟା ସରିଯାଇଛି ଅଲରେଡ଼ି। ସେଇଟା ଯେହେତୁ ମେସିନରେ କଟା ହେଇଥିଲା, ପାଳ ଗୁରା ରହିଯାଇଛି। ତ ସେ ପାଳ ଗୁରାକୁ ଆମେ ଜାଳି ଦେଲେ ସେଇଟା ଖତ ହେଇଯିବ ବିଲରେ। ମୁଁ ସେଥିପାଇଁ ଆସିଛି। ତ ଦେଖନ୍ତୁ ଇଭିନିଂର ନଜାରାଟା କେତେ ମସ୍ତ ଲାଗୁଛି ବିଲରେ, ଗାଁରେ। ଆଉ ଯେଉଁ କ'ଣ ଚଢ଼େଇଙ୍କର ସାଉଣ୍ଡଟା ଆଉ ସୂର୍ଯ୍ୟ ଅସ୍ତ, ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ କେଉଁଥିପାଇଁ ଆସିଛି, କ'ଣ କରିବା ପାଇଁ, ଆଉ କେମିତି ଲାଗୁଛି ଏ ଏରିଆଟା। ତ ଦେଖନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ବିଲ। ତ କାଲି ଆସିଥିଲି, କାଲି ଯେହେତୁ ଫୋନ୍ ଆଣିନଥିଲି ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି, ତ ଆଜି ମୁଁ ଆସିଛି। କାଲି ଅଧା ତ ମୁଁ ନିଆଁ ଲଗାଇ ଦେଇଥିଲି, ତ ଆଜି ବି ମାଚିସ୍ ନେଇକି ଆସିଛି ନିଆଁ ଲଗାଇବା ପାଇଁ। ଦେଖିପାରୁଥିବେ ମାଚିସ୍ ଲଗେଇକି ଆସିଛି। ଦେଖିପାରୁଥିବେ ଏଠିକାର ନଜାରାଟା କେତେ ମସ୍ତ ଲାଗୁଛି। ପ୍ରାୟତଃ ସବୁ ବିଲରେ ଧାନ କଟା ସରିଯାଇଛି, ଆଉ ଅଳ୍ପ କେତେ ଜଣଙ୍କ ବିଲରେ ଧାନ ଅଛି, କଟା ହେଇକି ପଡ଼ିଛି। ଆଉ ଏରା ଦେଖିପାରୁଥିବେ ସେଟା ନେଳି ନେଳି ଯେଉଁଟା ଦେଖାହେଉଛି ସେରା କଟା ହେଇନି। ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ଯଦି ଦେଖନ୍ତୁ, ମୁଁ ଜୁମ୍ଟା କରୁଛି, ଏତେ ଖାସ୍ ଆସୁନି। ଦେଖିପାରୁଥିବେ ଏଇଟା ବିଲ। ଏବେ ଚାଲ ଷ୍ଟାର୍ଟ କରିବା ନିଆଁ ଲଗାଇବା। କାଲି ତ ମୁଁ ଅଧା ଅଧି ଲଗେଇ ଦେଇଥିଲି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ନିଆଁଟା ଲଗେଇ ଦିଏ, ତ ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଦେଖିପାରୁଥିବେ ମୁଁ ଏବେ ନିଆଁ ଲଗେଇ ଦେଇଛି, ତ ନିଆଁ ଜଳୁଛି, ବଟ୍ ସେଇଟା ଲିଭି ଲିଭି ଯାଉଛି। ମୁଁ ତା ସାଇଡ଼୍ରେ ଆଉ ଟିକେ ପାଳ ଦେଇ ଯାଉଛି। ତ ଦେଖିପାରୁଥିବେ ନିଆଁ ଜଳୁଛି ଏବେ। ତ ଚାଲ ସେମିତି ସବୁଆଡ଼େ ଲଗେଇଦେବା, ପୁରା ଆହୁରି କେତେ ସାରା ଅଛି। ତ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେବା ପୂର୍ବରୁ ଚାଲ କାମ ଫିନିଶ୍ କରିଦେବା, ତାପରେ ଯିବା ଘରକୁ। ଆଉ ଦେଖିପାରୁଥିବେ କେମିତି ଜଳା ହେଉଛି। ମୁଁ ତା ସାଇଡ଼କୁ ସାଇଡ଼ ପାଳ ଟିକେ ଟିକେ ଦେଇ ଆସୁଛି। ସେଇଟା ଆଉ ଟିକେ ଜଳି ଆସୁଛି। ତ ଦେଖିପାରୁଥିବେ ଏମିତି ପୁରା ଆମକୁ କଣ୍ଟିନ୍ୟୁଅସଲି ବିଲ ସବୁଆଡ଼େ କରିବାର ଅଛି। ତ ଚାଲ କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍ କରିଦେବା। ଆଉ ଦେଖିପାରୁଥିବେ ପୁରା ବିଲଟା ଆମର ଧୂଆଁମୟ ହେଇଯାଇଛି ପୁରା ନିଆଁରେ। ଦେଖିପାରୁଥିବେ ସନ୍ଧ୍ୟା ବି ହେଇଗଲାଣି। ତ ମୁଁ ଏମିତି ଲାଇନ୍ ୱାଇଜ୍ କରି ଆସୁଛି। ତ ମୋତେ ତ ଠିକ୍ସେ ଆସିନି ଲଗେଇ, ମୋତେ ଯେମିତି ଆସିଛି ମୁଁ ସେମିତି ହିଁ କରୁଛି। ତ ଦେଖାଯାଉ, ଆଉ ଟିକେ ପର୍ଯ୍ୟନ୍ତ କରିବା, ତାପରେ ଘରକୁ ଯିବା। ଆଉ ତ ଏବେ ସନ୍ଧ୍ୟା ହେଇ ଆସିଲାଣି, 5:20 ହେଇଗଲାଣି। ମୁଁ ଏବେ ଘରକୁ ବାହାରୁଛି। ଯେତିକି ହେଲା ନିଆଁ ଲଗେଇଦେଲି। ତ ଚାଲ ଯିବା ଘରକୁ। ତ ଘରେ ଦେଖିବା ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ଏଠି ଏଣ୍ଡ କରୁନି, ଆଉ ଘରକୁ ଯାଉଛି। ତ ଫ୍ରେଶ୍ ହେବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଫାଇନାଲି ମୁଁ ବିଲରୁ ଆସିଲା ପରେ ତ ଫ୍ରେଶ୍ ହେଇଗଲି, ଟିକେ କିଛି ଖାଇନେଲି। ଏବେ ଇଣ୍ଡିଆକୁ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି 2020, ଦେଖାଯାଉ ଆଜି କିଏ ଜିତୁଛି। ତ ମୁଁ ଏବେ ବସିକି ସେଇଟା ଫୋନ୍ରେ ଦେଖୁଛି। ତ ଦେଖିପାରୁଥିବେ। ତ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଗକୁ ଭଲ ଭଲ କଣ୍ଟେଣ୍ଟ କ'ଣ ଆମ ଚ୍ୟାନେଲରେ ଆଣିପାରୁଛି ଦେଖିବି। କାହିଁକିନା କେବେ ବି ଗୋଟେ ଚ୍ୟାନେଲକୁ ଜଣେ ଯଦି ବି ଆସିବ, ସେତିକି ସେ ଏଣ୍ଟରଟେନମେଣ୍ଟ ଯଦି ପାଉଥିବ, ତ ଆସେ ସେ ଚ୍ୟାନେଲକୁ ମାନେ ଦେଖିବା ପାଇଁ ଭିଡ଼ିଓ। ଯେହେତୁକୁ ଆମର ଏଇଟା ନ୍ୟୁଜ୍ ଚ୍ୟାନେଲ୍, ଏମିତିକି ନୁହେଁ ଯେ ଆମ ଲାଇଫଷ୍ଟାଇଲଟାକୁ କିଏ ଦେଖିବାକୁ ଆସିବ। ତ ଲାଇଫଷ୍ଟାଇଲ ତ କେହି କେବେ କାହାର ମାନେ ଷ୍ଟାର୍ଟିଂରୁ ଦେଖିବାକୁ ଚାହାନ୍ତିନି। ସିଏ ଥୋଡ଼ି ମାନେ ଅନ୍ୟ ଜଣଙ୍କୁ ଭଲ ଲାଗିଲେ ତା ଲାଇଫଷ୍ଟାଇଲ ଦେଖିବାକୁ ଅନ୍ୟ ଜଣେ ଭଲ ପାଏ। ତ ସେହିପରି ତ ଦେଖାଯାଉ ଭଲ ଭଲ କଣ୍ଟେଣ୍ଟ କ'ଣ ମୁଁ ଆଣିପାରୁଛି ମୋ ଚ୍ୟାନେଲରେ। ତ ଆଜି ପାଇଁ ଏତିକି। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବାଏ।